ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଇତିହାସ ସୃଷ୍ଟି କରିଛି ଅଷ୍ଟ୍ରେଲିଆ। କ୍ରିକେଟ୍ ଇତିହାସରେ ଏକ ଅବିଶ୍ୱସନୀୟ ପାଳି ଖେଳିଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ। ଆଫଗାନିସ୍ତାନର 292 ରନ୍ ଲକ୍ଷ୍ୟ ଜବାବରେ ଅଷ୍ଟ୍ରେଲିଆ ଦଳ ଆରମ୍ଭରୁ ଗୁରୁତର ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏପରିକି ଦଳ ମାତ୍ର 91 ରନ୍ରେ 7ଟି ୱିକେଟ୍ ହରାଇ ନିଶ୍ଚିତ ପରାଜୟକୁ ଅପେକ୍ଷା କରିଥିଲା। ବ୍ୟାଟ୍ସମ୍ୟାନ୍ ହିସାବରେ କ୍ରିଜ୍ରେ ଥିଲେ ଏକମାତ୍ର ଗ୍ଲେନ୍ ମ୍ୟାକ୍ସୱେଲ, ତାଙ୍କୁ ମଧ୍ୟ 2ଟି ଜୀବନଦାନ ମିଳିଥିଲା। ତେବେ ଏହାପରେ ସେ ନିଜର ଆକ୍ରମଣ ଆରମ୍ଭ କରିଦେଇଥିଲେ। ଆଫଗାନ ବୋଲରଙ୍କୁ ନିସ୍ତୁକ ପ୍ରହାର କରି ବିଜୟ ସେମାନଙ୍କ ହାତରୁ ଛଡ଼ାଇ ଆଣିଥିଲେ। ଅନ୍ୟପଟେ ପ୍ୟାଟ୍ କମିନ୍ସ କ୍ରିଜ୍ରେ ରହି ତାଙ୍କୁ ସହଯୋଗ କରିଥିଲେ। ମ୍ୟାକ୍ସୱେଲ୍ ଅପରାଜିତ 201 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଆଫଗାନିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। जदि आपंक आम भिडियो भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।